ଉତ୍ତର ଓଡ଼ିଶାର ଅଗ୍ରଣୀ ସଂଗଠନ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ୍ ଓ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ଭୁବନେଶ୍ୱର ଏବଂ ଓଡ଼ିଶା କଲେଜ ଅଫ୍ ଆର୍ଟ କ୍ରାଫ୍ଟ ପୁରୀ ମିଳିତ ଆନୁକୂଲ୍ୟରେ ଚତୁର୍ଥ ଆନ୍ତର୍ଜାତିକ ଚିତ୍ରକଳା ଶିବିର ଓ ଗ୍ରୁପ୍ ଚିତ୍ରକଳା ପ୍ରଦର୍ଶନୀ ଅର୍କ କ୍ଷେତ୍ର କୋଣାର୍କଠାରେ ମୁଖ୍ୟ ଅତିଥି ହେମନ୍ତ କୁମାର ବେହେରା ସଂସ୍କୃତି ଅଧିକାରୀ ପୁରୀ ପ୍ରଦୀପ ପ୍ରଜ୍ୱନ କରି ଉଦ୍ଘାଟିତ କରିଛନ୍ତି ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର ଅନ୍ୟତମ ସମ୍ମାନିତ ଅତିଥି ରୂପେ ବରିଷ୍ଠ ଭାସ୍କର୍ଯ୍ୟ ଶିଳ୍ପୀ ଚନ୍ଦ୍ରଶେଖର ମହାରଣା ଅନୁଷ୍ଠାନର ସମ୍ପାଦକ ମୁକ୍ତିପଦ ନଦୀ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ ଏହି ଚିତ୍ରକଳା ଶିବିରରେ ଓଡ଼ିଶା ସମେତ ନେପାଳ ଭିଏତ୍ନାମ୍ ବାଂଲାଦେଶ କୋଲକାତା ଓ ଭୋପାଳର ପଚିଶ ଜଣ ଚିତ୍ରଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି ଏହି କର୍ମଶାଳା ଆସନ୍ତା ସାତ ଏପ୍ରିଲଠାରୁ ଆରମ୍ଭ ହୋଇ ଦଶ ଏପ୍ରିଲ ତାରିଖରେ ସମାପ୍ତ ହେବ ଓ ଦଶ ତାରିଖରେ ସମସ୍ତ ଚିତ୍ରଗୁଡ଼ିକ ଶକୁନ୍ତଳା ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହେବ ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ